ହେଲା ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ବଢୁଛି ରୋଗୀ ସଂଖ୍ୟା, ହେଲେ ନାହାନ୍ତି ଡାକ୍ତର। ନିରାକାରପୁର ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବାର ବିଚିତ୍ର ଚିତ୍ର। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଖୋର୍ଦ୍ଧା ନିରାକାରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଆବଶ୍ୟକ ପରିମାଣର ଡାକ୍ତର। ନାହିଁ ନାହିଁରେ ଚାଲିଛି ସରକାରୀ ସ୍ୱାସ୍ଥ୍ୟ ସେବା। ଛୋଟ ସମସ୍ୟା ପାଇଁ ବି ବାହାରକୁ ସ୍ଥାନାନ୍ତର ହେଉଛନ୍ତି ରୋଗୀ, ଯାହାଫଳରେ ଗରିବ ରୋଗୀଟିଏ ଅଧିକ ଖର୍ଚ୍ଚାନ୍ତ ହେଉଛି। ରାଜଧାନୀ ଉପକଣ୍ଠରେ ରହିବି ଉନ୍ନତି ବଦଳରେ ସ୍ୱାସ୍ଥ୍ୟ କେନ୍ଦ୍ରର ଅବନତି ହୋଇଚାଲିଛି। ନିର୍ଦ୍ଧାରିତ ସମୟ ପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ଝୁଲୁଥିବାରୁ ଗୁରୁତର ରୋଗୀ, ଶିଶୁ ଓ ଗର୍ଭବତୀ ଜରୁରୀକାଳୀନ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଡାକ୍ତର ନାହାନ୍ତି, ଏଠି ଆମେ ବୁଲିକି ଯାଉଛୁ, କେହି ବୋଲି କେହି ନାହାନ୍ତି ଆଉ। ସରକାରଙ୍କର ତ ଅସୁବିଧା ତ କେହି କିଛି କରୁନାହାନ୍ତି, ସରକାର କରୁନାହାନ୍ତି କି ଲୋକ କେହି କରୁନାହାନ୍ତି। ମୁଁ ଆସିଲେ ଟିକେ ସାର୍ଙ୍କ ସାଙ୍ଗେ ଦେଖାଇଦେବି, କିନ୍ତୁ ଆସିଲା ବେଳକୁ ଏଠି ଡାକ୍ତର ମଧ୍ୟ ନାହାନ୍ତି, ଆଉ ମୁଁ ମଧ୍ୟ ଫେରିକି ଯାଉଛି। ଏଠି ଗୋଟେ ସ୍ଥାୟୀ ନିଯୁକ୍ତିର ଡାକ୍ତର ଦରକାର ନିହାତି, ପାଞ୍ଚ ଦିନ ସାତ ଦିନ ପାଇଁ ଡାକ୍ତର ଆସୁଛନ୍ତି, କୁଆଡ଼େ ପଳାଉଛନ୍ତି। ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ CDMO ଗୁରୁତର ସହିତ ବିଚାର କରନ୍ତୁ, ଏଭଳି ଜାଗାରେ ନିଶ୍ଚିତ ଭାବରେ ଜଣେ ସ୍ଥାୟୀ ଡାକ୍ତର କେମିତି ଆସିକି ରହିବେ। ଆମେ ଅନୁରୋଧ କରୁଛୁ, ଅଞ୍ଚଳ ତରଫରୁ ନିବେଦନ କରୁଛୁ, ନିଶ୍ଚିତ ଭାବରେ ଗୋଟେ ସ୍ଥାୟୀ ଡାକ୍ତର ନିରାକାରପୁରକୁ ଦିଆଯାଉ। ଏହି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି 15 ପଞ୍ଚାୟତର ଲୋକେ। ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି ଥିଲେ ବି ଚିକିତ୍ସା କରିବାକୁ ଡାକ୍ତର ନାହାନ୍ତି, ଏନେଇ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ତୁରନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଲୋକେ। ସେପଟେ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ବହୁ ବର୍ଷ ହେଲାଣି ଆମର ଏଠି ନିରାକାରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ସ୍ଥାୟୀ ଡାକ୍ତର ପ୍ରଭାବ ରହିଛି, ଯଦ୍ୱାରା କି ଆମର ଅଞ୍ଚଳବାସୀ ଏଥିରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ବିନମ୍ର ନିବେଦନ ସିଡିଏମ୍ କରିବି, ଏହା ବିଷୟରେ ପୁନର୍ବିଚାର କରନ୍ତୁ ଏବଂ ଜଣେ ସ୍ଥାୟୀ ଡାକ୍ତର ଏଥିରେ 24 ଘଣ୍ଟା ଡକ୍ଟର ନିଯୁକ୍ତି କରନ୍ତୁ। ଦୀର୍ଘ ବର୍ଷ ହେଲାଣି ନିରାକାରପୁରରେ ମେଡ଼ିକାଲ ଡକ୍ଟରଙ୍କର ଅନୁପସ୍ଥିତି ଆମମାନଙ୍କୁ ଅସହ୍ୟ ଯନ୍ତ୍ରଣା ସୃଷ୍ଟି କରିଛି। ବାରମ୍ବାର ଜଣାଇଲା ପରେ ମଧ୍ୟ ସ୍ଥାୟୀ ଡାକ୍ତର ନିଯୁକ୍ତି ହୋଇପାରୁନାହିଁ। ଆଗାମୀ ଦିନରେ ଯଦି ଆପଣ ନିରାକାରପୁର ଅଞ୍ଚଳକୁ ଡାକ୍ତର ଦିଅନ୍ତିନି, ଆମେ ଗୋଟେ ଏଭଳି ତାଣ୍ଡବ ନୃତ୍ୟ କରିବୁ ଯାହା ନବୀନ ପଟ୍ଟନାୟକ ଅଳ୍ପ ଦିନରେ ତାଙ୍କ ଚୌକିରୁ ହଟେଇବାକୁ ବାଧ୍ୟ ହେବେ। ଦେଖାଯାଉ, ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଓ ରାଜ୍ୟ ସରକାର କେବେ ଏଇ ନିରାକାରପୁର ଆରୋଗ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦେଉଛନ୍ତି, ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧା ନିରାକାରପୁରରୁ ବିକ୍ରମ କେଶରୀ ସାହୁ, ଅର୍ଗସ୍ ନ୍ୟୁଜ୍।